सब्सक्राइब करन्तु ओडिया बहु यूट्यूब चैनल को आउ प्रेस करन्तु एही बेल रो आइकन को जहां फल रे हमर लेटेस्ट वीडियो रो नोटिफिकेशन आपण सर्वप्रथमे पाई परिबे। हेलो फ्रेंड्स, मु प्रियंका आपण को ओडिया बहु चैनल रे स्वागत करूछि। फ्रेंड्स, आमर धर्म ग्रंथ रे एमिति केते कथार वर्णना मिली थाए जहार कल्पना भी आमे करि परिबा नाही। एही कथा त आमे समस्ते जानिछु कि सबु महिला मानकु प्रत्येक मास रे मासिक धर्म होई थाए। ଯେଉଁଠି ବିଜ୍ଞାନ ଏହାକୁ ସାମାନ୍ୟ ପ୍ରକ୍ରିୟା ମାନିଥାଏ ସେଠି ଆମ ଧର୍ମଗ୍ରନ୍ଥରେ ଏହାକୁ ମହିଳାର ଦୁର୍ବଳତା କୁହାଯାଇଛି। କେବେ ନା କେବେ ତ ମନରେ ଏହି କଥା ଆସିଥାଏ କି ଶେଷରେ ମହିଳାମାନଙ୍କୁ ହିଁ କ'ଣ ପାଇଁ ପ୍ରତ୍ୟେକ ମାସରେ ଏହି କଷ୍ଟ ସହିବାକୁ ପଡ଼ିଥାଏ, ଏହାର କାରଣ କ'ଣ ଅଟେ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆମ ହିନ୍ଦୁ ଧର୍ମଗ୍ରନ୍ଥରେ ଏହାର କ'ଣ କାରଣ କୁହାଯାଇଛି। ପୌରାଣିକ କଥା ଅନୁସାରେ ଏହାର କାରଣ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ଅଭିଶାପ ବୋଲି କୁହାଯାଇଛି। ଭାଗବତ ପୁରାଣ ଅନୁସାରେ ଥରେ ଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ରାଗିଗଲେ, ଯାହାର ଫାଇଦା ଉଠାଇ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଦେଲେ। ଏହି କାରଣରୁ ଇନ୍ଦ୍ରଦେବଙ୍କୁ ନିଜ ଗଦି ଛାଡ଼ି ଯିବାକୁ ପଡ଼ିଲା। ଅସୁରମାନଙ୍କ ଠାରୁ ନିଜକୁ ବଞ୍ଚାଇ ଇନ୍ଦ୍ରଦେବ ସୃଷ୍ଟିର ରଚନାତ୍ମକ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ ଆଉ ବ୍ରହ୍ମାଙ୍କୁ ସାହାଯ୍ୟ ମାଗିଲେ। ସେବେ ଭଗବାନ ବ୍ରହ୍ମା ତାଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଏଥିପାଇଁ ତୁମକୁ ଗୋଟେ ବ୍ରହ୍ମଜ୍ଞାନୀର ସେବା କରିବାକୁ ପଡ଼ିବ। ଯଦି ସେ ତୁମ ସେବାରେ ପ୍ରସନ୍ନ ହୋଇଯିବେ ତ ତୁମକୁ ନିଜର ସ୍ୱର୍ଗଲୋକ ପୁଣି ମିଳିଯିବ। ଭଗବାନ ବ୍ରହ୍ମାଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ଗୋଟେ ବ୍ରହ୍ମଜ୍ଞାନୀଙ୍କ ସେବା କରିବାରେ ଲାଗିଲେ। କିନ୍ତୁ ଇନ୍ଦ୍ରଦେବ ଏହି କଥା ଜାଣିନଥିଲେ କି ସେ ଯାହାର ସେବା କରୁଥିଲେ ସେ ଜ୍ଞାନୀର ମାତା ଅସୁର ଅଟନ୍ତି, ଯାହାର କାରଣରୁ ସେହି ଜ୍ଞାନୀଙ୍କ ଅସୁରମାନଙ୍କ ସହିତ ଅଧିକ ସମ୍ପର୍କ ଥିଲା। ଏହି କାରଣରୁ ସେହି ଜ୍ଞାନୀ ଇନ୍ଦ୍ରଦେବ ଦେଉଥିବା ସବୁ ଯଜ୍ଞ ସାମଗ୍ରୀ ଦେବତାମାନଙ୍କୁ ଦେବା ବଦଳରେ ଅସୁରମାନଙ୍କୁ ଅର୍ପିତ କରିଦେଉଥିଲେ। ଯେବେ ଇନ୍ଦ୍ରଦେବ ଏହି କଥା ଜାଣିଲେ ତ ସେତେବେଳେ ସେ ବହୁତ ରାଗିଗଲେ ଆଉ ସେ ଜ୍ଞାନୀଙ୍କ ହତ୍ୟା କରିଦେଲେ। ସେତେବେଳେ ଭଗବାନ ବିଷ୍ଣୁ ବ୍ରହ୍ମ ହତ୍ୟା ଯେମିତି ପାପର ଦଣ୍ଡରୁ ବଞ୍ଚିବାର ଉପଦେଶ ଦେଇ କହିଲେ କି, ହେ ଇନ୍ଦ୍ରଦେବ, ଏଥିପାଇଁ ଆପଣଙ୍କୁ ଗଛ, ଭୂମି, ଜଳ ଆଉ ସ୍ତ୍ରୀକୁ ନିଜର ଟିକେ ଟିକେ ପାପ ବାଣ୍ଟିବାକୁ ପଡ଼ିବ, ତା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ବରଦାନ ଦେବାକୁ ବି ପଡ଼ିବ। ଭଗବାନ ବିଷ୍ଣୁଙ୍କ କଥା ଅନୁସାରେ ଇନ୍ଦ୍ରଦେବ ପ୍ରଥମେ ଗଛକୁ ନିଜର ଟିକେ ପାପର ଅଂଶ ନେବାକୁ ଅନୁରୋଧ କଲେ। ଗଛ ଚାରି ଭାଗରୁ ଗୋଟେ ଭାଗ ପାପ ନେଇଗଲା, ଯାହାର ବଦଳରେ ତାକୁ ଏହି ବରଦାନ ମିଳିଲା କି ମରିବା ପରେ ବି ଗଛ ନିଜକୁ ସ୍ୱୟଂ ହିଁ ଜୀବିତ କରିପାରିବ। ଏହାପରେ ଇନ୍ଦ୍ରଦେବଙ୍କ ଅନୁରୋଧ ପରେ ଜଳ ବି ପାପର କିଛି ଭାଗ ନେଇଗଲା, ବଦଳରେ ଇନ୍ଦ୍ରଦେବ ଅନ୍ୟ ବସ୍ତୁକୁ ପବିତ୍ର କରିବାର ଶକ୍ତି ଜଳକୁ ପ୍ରଦାନ କଲେ। ଏହି କାରଣରୁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନି ପୂଜାପାଠରେ ବ୍ୟବହାର କରାଯାଏ। ଏହି ପ୍ରକାରରେ ଭୂମି ବି ଇନ୍ଦ୍ରଦେବଙ୍କ ଠାରୁ କିଛି ପାପର ଅଂଶ ନେଇଗଲା, ଯାହାର ବଦଳରେ ଇନ୍ଦ୍ରଦେବ ଭୂମିକୁ ବରଦାନ ଦେଲେ କି ଭୂମି ଉପରେ ଆସୁଥିବା ମାଡ଼ ଆପେ ଆପେ ଭରିଯିବ। ଆଉ ଶେଷରେ ଇନ୍ଦ୍ରଦେବଙ୍କ ବିନତି ଦ୍ୱାରା ସ୍ତ୍ରୀ ବାକି ବଞ୍ଚିଥିବା ପାପକୁ ନିଜ ଉପରକୁ ନେଇଗଲା, ଯାହାର କାରଣରୁ ସ୍ତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ ମାସିକ ଧର୍ମର ପୀଡ଼ା ସହିବାକୁ ପଡ଼ିଥାଏ। କିନ୍ତୁ ଏହାର ବଦଳରେ ଇନ୍ଦ୍ରଦେବ ମହିଳାମାନଙ୍କୁ ବରଦାନ ଦେଲେ କି ପୁରୁଷମାନଙ୍କ ତୁଳନାରେ ମହିଳାମାନେ କାମର ଆନନ୍ଦ ଅଧିକ ନେବେ, ସେବେଠାରୁ ହିଁ ମହିଳାମାନଙ୍କ ମାସିକ ଧର୍ମ ହେଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ମହିଳାମାନଙ୍କ ମାସିକ ଧର୍ମକୁ ଜଡ଼ିତ କିଛି ରୋଚକ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।